ଓଡ଼ିଆ ଡକ୍ 2.0କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ପାଆନ୍ତୁ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ବିଷୟରେ। ମାଗଣା ଇନକମିଂ କଲ୍ ଯୁଗ ଏବେ ଶେଷ ହେବାକୁ ଯାଉଛି। କାରଣ ଜୀବନକାଳ ପାଇଁ ମାଗଣା ଇନକମିଂ କଲ୍ ସୁବିଧା ଗ୍ରାହକମାନଙ୍କୁ ଯୋଗାଇ ଦେବା ପାଇଁ ଟେଲିକମ୍ କମ୍ପାନୀମାନେ ଯେଉଁ ଘୋଷଣା କରିଥିଲେ, ତାକୁ ଏବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସାମ୍ପ୍ରତିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ଟେଲିକମ୍ ବଜାରରେ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ଦ୍ୱାରା ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀ ଏଣିକି ଇନକମିଂ କଲ୍ ପାଇଁ ଗ୍ରାହକମାନଙ୍କଠାରୁ ଦେୟ ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଟେଲିକମ୍ କମ୍ପାନୀର ନମ୍ବର ବ୍ୟବହାରକାରୀମାନଙ୍କୁ ଏଣିକି ଇନକମିଂ କଲ୍ ପାଇଁ ଦେୟ ଦେବାକୁ ପଡ଼ିବ। ଗତ 2 ବର୍ଷ ତଳେ ଜିଓର ବଜାର ପ୍ରବେଶ ପରେ ପୂର୍ବରୁ ଅନ୍ୟ ଟେଲିକମ୍ କମ୍ପାନୀର ସିମ୍ ବ୍ୟବହାର କରୁଥିବା ଗ୍ରାହକମାନେ ଜିଓ ସିମ୍ ବ୍ୟବହାର କରିବା ସହ ସେମାନଙ୍କ ପୂର୍ବ ସିମ୍କୁ କେବଳ ମାତ୍ର ଇନକମିଂ କଲ୍ ପାଇଁ ବ୍ୟବହାର କରୁଛନ୍ତି ଏବଂ ପୂର୍ବରୁ ବ୍ୟବହାର କରୁଥିବା ଅନ୍ୟ କମ୍ପାନୀର ସିମ୍କୁ ଆଉ ରିଚାର୍ଜ କରୁନାହାନ୍ତି, ଯେହେତୁ ସେଥିରେ ଜୀବନକାଳ ପାଇଁ ମାଗଣା ଇନକମିଂ କଲ୍ର ସୁବିଧା ଉପଲବ୍ଧ ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀ ଏଣିକି ଇନକମିଂ କଲ୍ ପାଇଁ ଗ୍ରାହକମାନଙ୍କଠାରୁ ଦେୟ ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଏହି ଦେୟ ସେମାନେ ମିନିଟ୍ ପିଛା ନ ନେଇ ଏକ ମାସିକିଆ ଶୁଳ୍କ ଗ୍ରାହକମାନଙ୍କଠାରୁ ଆଦାୟ କରିବେ। ଫଳରେ ଇନକମିଂ ସୁବିଧା ପାଇବାକୁ ଚାହୁଁଥିବା ଗ୍ରାହକମାନଙ୍କଠାରୁ ଏବେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟରେ ରିଚାର୍ଜ କରିବାକୁ ହେବ।